ଭାରତୀୟ ଜନତା ପାର୍ଟି ତରଫରୁ ନରେନ୍ଦ୍ର ମୋଦିଜୀଙ୍କ 70ତମ ଜନ୍ମଦିବସ ପାଳିତ। ଧାମନଗର ନିର୍ବାଚନ ମଣ୍ଡଳୀର ଧାମନଗର ମେଡିକାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ସୂଚନା ମିଳିଛି। ଏହି ରକ୍ତଦାନ ଶିବିରରେ ଓଡ଼ିଶାର ବିଧାନସଭାର ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ଭଦ୍ରକ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବୁଦ୍ଧଦେବ ଜେନା, ମୁକୁନ୍ଦଦେବ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ପତି, ଦୋବଲ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ମନୋରଞ୍ଜନ ମଲ୍ଲିକ, ଧାମନଗର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ର ସେଠୀ, ଧୂଷୁରୀ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରଞ୍ଜିତା ସ୍ୱାଇଁ, ଅସୁରାଳୀ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଉମାମଣି ସାହୁ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଚତୁର୍ଭୁଜ ନାୟକ, ଧାମନଗର ସହରୀ ମଣ୍ଡଳର ସାଧାରଣ ସମ୍ପାଦକ ବିଜୟ ରାମ, ଦହିପୁର ପଞ୍ଚାୟତର ସରପଞ୍ଚ ରାଜୀବ ନାୟକ, ପ୍ରବାସୀ ଓଡ଼ିଆ ମୁଖ୍ୟ ସଂଗଠକ ଶ୍ରୀଯୁକ୍ତ ସରୋଜ ପରିଡ଼ା, ଖଡ଼ିପଦା ପଞ୍ଚାୟତର ଏମ୍ଏଲ୍ଏ ପ୍ରତିନିଧି ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାଣିଗ୍ରାହୀ, ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ସୁବାସ ନନ୍ଦ, ଦୋବଲ ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ଅଶୋକ ପଣ୍ଡା, ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ ପୁହାଣ, ଏମ୍ଏଲ୍ଏଙ୍କ ସୋସିଆଲ ମିଡ଼ିଆର କୋଡ଼ିନେଟର ଶ୍ରୀଯୁକ୍ତ ଅଶୋକ ଜେନା, ବରିଷ୍ଠ ବିଜେପି ନେତା ରଞ୍ଜିତ ମହାନ୍ତି, ଭଗବାନପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାତ୍ର, ଦେହୁଡ଼ିଆନନ୍ଦପୁର ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି ଶ୍ରୀଯୁକ୍ତ କୁଲମଣି ଶତପଥୀ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ଭଦ୍ରକରୁ ଅବଦୁର ରେହମାନଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।